ଆଜି ଆମେ ବୁଲିବାକୁ ଆସିଛୁ। ଦେଖିପାରୁଥିବେ ବାପା ଆଉ ମା ରଖିବା ପାଇଁ ମୁଁ ବୁଲିବା ପାଇଁ ଆଣିଛି ଆଜି। ତ ବାପା ଆଉ ମା କେତେ ଖୁସିରେ ଅଛନ୍ତି ଦେଖନ୍ତୁ। ବହୁତ ଭଲ ଜାଗା। ବାପା ଟିକେ ଦୂରରେ ଅଛନ୍ତି ତ ପାଖକୁ ଡାକୁଛୁ। ଏତେ ଜୋରରେ ଏଠି ପାଣି ପଡ଼ୁଛି ଯେ କିଛି କଥା ହେଲେ ଜଣକୁ ଡାକିଲେ ହେଲେ ତାକୁ ଶୁଭାଯିବନି। ଶୁଣିପାରୁଥିବେ ଆପଣ କେତେ ଆବାଜ ହେଉଛି। ତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବେ। ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ରଜରେ ଉତ୍ସବରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ। ବାଏ ବାଏ।